ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ଏପ୍ରିଲ ପନ୍ଦର ତାରିଖ ସୋମବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ଆଜି ଓଡ଼ିଶା ବନ୍ଦ ଜାଣନ୍ତୁ କ'ଣ ବନ୍ଦ କ'ଣ ଖୋଲା ଅନ୍ୟପଟେ ନିର୍ବାଚନୀ ଇସ୍ତାହାର ଜାରି କରାଗଲା ଏବେ ମିଳିବ ମାଗଣା ଆବାସ ଘର ସହିତ ମାଗଣା ସ୍ୱାସ୍ଥ୍ୟ ସେବା ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା କୋଡ଼ିଏଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅସମ୍ଭାଳ ତାତି କିଛି ଦିନର ଆଶ୍ୱସ୍ତି ପରେ ରାଜ୍ୟରେ ପୁଣି ବଢିଲା ତାତି ଆଗକୁ ଆହୁରି ବଢ଼ିବ ତାତି ତେବେ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷା ହେବ ପାଞ୍ଚ ଦିନ ମଧ୍ୟରେ ରାଜ୍ୟରେ ଚାରିରୁ ଛଅ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି ଗତକାଲି ଅନେକ ସହର ତାପମାତ୍ରା ଚାଳିଶ ଡିଗ୍ରୀ ରହିଥିଲାବେଳେ ଭୁବନେଶ୍ୱର ସବୁଠାରୁ ଅଧିକ ଅଣଚାଳିଶ ଦଶମିକ ଛଅ ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି ଅନ୍ୟପଟେ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ କଟକ ନୟାଗଡ଼ ଭଦ୍ରକ ଢେଙ୍କାନାଳ ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଷୋହଳରେ ବାର ଜିଲ୍ଲା ପାଇଁ ହେଭି ୱେଭ୍ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ନମ୍ବର ଦୁଇ ବିଜେପି ଜାରି କଲା ସଂକଳ୍ପ ପତ୍ର ଦୁଇହଜାର ଚବିଶ ଲୋକସଭା ନିର୍ବାଚନ ପାଇଁ ବିଜେପି ତରଫରୁ ପ୍ରତିଶ୍ରୁତି ପତ୍ର ଜାରି କରାଯାଇଛି ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଂକଳ୍ପ ପତ୍ର ଜାରି କରିଛନ୍ତି ଆଗାମୀ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଯଦି ବିଜେପି ସରକାର ଗଠନ ହୁଏ ତେବେ ଭୋଟରମାନଙ୍କ ପାଇଁ କ'ଣ କରାଯିବ କ'ଣ ମାଗଣା ଯୋଜନା କରାଯିବ ଏ ନେଇ ଘୋଷଣା କରାଯାଇଛି ତେବେ ଏଥିରେ ଅନେକ ଯୋଜନା କରାଯାଇଛି ଯେମିତିକି ପାଞ୍ଚ ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଆଗାମୀ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ବିଜେପି ସରକାର ଗଠନ ହେଲେ ମାଗଣା ରାସନ ଦିଆଯିବ ଏହା ସହିତ ଆଗାମୀ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିସର ବୃଦ୍ଧି କରାଯାଇଛି ଆଗାମୀ ପାଞ୍ଚ ବର୍ଷ ମଧ୍ୟରେ ଦେଶରେ ଚାରି କୋଟି ଗରିବ ପରିବାରଙ୍କୁ ଆବାସ ଯୋଜନା ଘର ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ସେହିପରି ସତୁରି ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଧାନମନ୍ତ୍ରୀ କହିଛନ୍ତି ଆୟୁଷ୍ମାନ ଭାରତ ଯୋଜନା କ୍ରମରେ ପ୍ରତି ଗରିବ ପରିବାର ବ୍ୟକ୍ତିଙ୍କୁ ପାଞ୍ଚ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ ସତୁରି ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଏହି ସ୍ୱାସ୍ଥ୍ୟସେବାରେ ସାମିଲ କରାଯିବ ଏହା ସହିତ ଜନଔଷଧ କେନ୍ଦ୍ର ମାଧ୍ୟମରେ ଅଶୀ ପ୍ରତିଶତ ରିହାତି ଦରରେ ଔଷଧ ମିଳିବ ଅନ୍ୟପଟେ ପାଇପ୍ ଲାଇନ୍ ପାଇପ୍ ଲାଇନ୍ ମାଧ୍ୟମରେ ରୋଷେଇ ଗ୍ୟାସ୍ ଯୋଗାଣ କେନ୍ଦ୍ର ସରକାର ଉଜ୍ୱଳା ଯୋଜନା ମାଧ୍ୟମରେ ଆଗାମୀ ପାଞ୍ଚ ବର୍ଷ ମଧ୍ୟରେ ପ୍ରତି ଗରିବ ପରିବାରକୁ ପାଇପ୍ ଲାଇନ୍ ମାଧ୍ୟମରେ ରୋଷେଇ ଗ୍ୟାସ୍ ଯୋଗାଇ ଦେବେ ଏହା ସହିତ ଆଗାମୀ ପାଞ୍ଚ ବର୍ଷ ମଧ୍ୟରେ ତିନି କୋଟି ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯିବ ମାଗଣା ବିଜୁଳି ଓ ମୁଦ୍ରା ଯୋଜନା ପ୍ରଧାନମନ୍ତ୍ରୀ କହିଛନ୍ତି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ପ୍ରତି ପରିବାରକୁ ତିନିଶହ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ ଏହା ସହିତ ମୁଦ୍ରା ଯୋଜନାରେ ଦଶ ଲକ୍ଷ ଟଙ୍କାରୁ ଏବେ କୋଡ଼ିଏ ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉଛି ନମ୍ବର ତିନି ଗୋଟିଏ ଦିନରେ ପଡ଼ୁଛି ନେତ୍ରୋତ୍ସବ ନବଯୌବନ ଦର୍ଶନ ଓ ରଥଯାତ୍ରା କେମିତି କରାଯିବ ନୀତିକାନ୍ତି ପବିତ୍ର ପଣା ସଂକ୍ରାନ୍ତି ଠାରୁ ଆରମ୍ଭ କରାଯାଇଛି ନୂତନ ପଞ୍ଜିକା ତେବେ ଆଶ୍ଚର୍ଯ୍ୟର କଥା ହେଉଛି ନୂତନ ପଞ୍ଜିକା ଅନୁସାରେ ଚଳିତ ବର୍ଷ ଗୋଟିଏ ତିଥିରେ ପଡ଼ୁଛି ତିନୋଟି ବଡ଼ ବଡ଼ ଉତ୍ସବ ଜୁଲାଇ ସାତ ତାରିଖରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ନବ ଯୌବନ ଦର୍ଶନ ଓ ରଥଯାତ୍ରା ତେବେ ଶ୍ରୀଜୀଉଙ୍କର ଏହି ତିନୋଟି ଉତ୍ସବ ନୀତିକାନ୍ତି କେମିତି କରାଯିବ ତେବେ ଚଳିତ ବର୍ଷ ତେର ଦିନ ଅନ୍ନବସର ପକ୍ଷ ପଡ଼ୁଛି ବାହୁଡ଼ା ଯାତ୍ରା ପରଦିନ ସୁନାବେଶ ନ ହୋଇ ତା ପରଦିନ ସୁନାବେଶ କରାଯିବ ଏହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଥିବା ବେଳେ ପଞ୍ଜିକା ଭୁଲ ହୋଇଛି ବୋଲି କହିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ନମ୍ବର ଚାରି ଆସିଲା କଂଗ୍ରେସର ପ୍ରାର୍ଥୀ ତାଲିକା ଆସିଲା ଓଡ଼ିଶା କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା ମୋଟ ପଞ୍ଚସ୍ତରି ଜଣଙ୍କର ନାମ ଘୋଷଣା କରିଛି ଦଳ ତେବେ ଏହି ତାଲିକା ଅନୁସାରେ ଭଣ୍ଡାରୀ ପୋଖରୀରୁ ନିର୍ବାଚନ ଲଢ଼ିବେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସେହିପରି କୋରେଇରୁ ନିର୍ବାଚନ ଲଢ଼ିବେ ବନ୍ଦିତା ପରିଡ଼ା ଆନନ୍ଦପୁରରୁ ଜୟଦେବ ଜେନା ଏବଂ କୁଚିଣ୍ଡାରୁ କେଦାରନାଥ ବରିଆ ମଧ୍ୟ ନିର୍ବାଚନ ଲଢୁଛନ୍ତି ତେବେ ଏପ୍ରିଲ ଦୁଇ ତାରିଖରେ ଦଳ ଅଣଚାଶ ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିବା ବେଳେ ଆଜି ପୁଣି ଆଉ ପଞ୍ଚସ୍ତରି ଜଣଙ୍କର ନାମ ଘୋଷଣା କରାଯାଇଛି ତେବେ ଏହି ତାଲିକାରେ ଦଳ ତିନୋଟି ଆସନ ପରିବର୍ତ୍ତନ କରିଛି ନମ୍ବର ପାଞ୍ଚ ବିଜେଡ଼ି ଅଫିସରେ ସୁର ବିଜେଡ଼ି କାର୍ଯ୍ୟାଳୟରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ପୁତ୍ର ମନମୋଥ ରାଉତରାୟଙ୍କ ପାଇଁ ଅଣ୍ଟା ଭିଡ଼ିଲେ ସୁର ଶନିବାର ଦିନ ସୁର ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକଠାରେ ମେଡ଼ିକାଲ ଛକରେ ଥିବା ବିଜେଡ଼ି କାର୍ଯ୍ୟାଳୟରେ ପହଞ୍ଚି ବିଜେଡ଼ି କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ପୁତ୍ର ମନମୋଥ ରାଉତରାୟଙ୍କ ସପକ୍ଷରେ ଭୋଟ୍ ଦେବାକୁ ସୁର ଅପିଲ କରିଛନ୍ତି ଏହା ସହିତ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନ୍ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରଶଂସା କରିଛନ୍ତି ସୁର ସୁର କଂଗ୍ରେସ ଦଳରେ ଥାଇ ବିଜେଡ଼ିକୁ ପ୍ରଶଂସା କରିବା ଏବଂ ପୁତ୍ର ପାଇଁ ଶଙ୍ଖ ଚିହ୍ନରେ ଭୋଟ ମାଗିବାକୁ ନେଇ ଏହି ଅଞ୍ଚଳରେ ଚର୍ଚ୍ଚା ବଢ଼ିଛି ନମ୍ବର ଛଅ ଗରିବଙ୍କୁ ମିଳିବ ତିନି କୋଟି ଆବାସ ଘର ଆଗାମୀ ପାଞ୍ଚ ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିସରକୁ ବୃଦ୍ଧି କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ତେବେ ଗତ ପାଞ୍ଚ ବର୍ଷ ମଧ୍ୟରେ ଦେଶରେ ଚାରି କୋଟି ଗରିବ ପରିବାରଙ୍କୁ ଆବାସ ଯୋଜନା ଘର ମିଳିଥିବା କଥା ମଧ୍ୟ କୁହାଯାଇଛି ଏହା ସହିତ ଆଗାମୀ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଆଉ ତିନି କୋଟି ଆବାସ ଯୋଜନା ଘର ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏହା ସହିତ ଆଗାମୀ ଦିନରେ ଦେଶର ଉତ୍ତର ଦକ୍ଷିଣ ଏବଂ ପୂର୍ବ ଭାଗରେ ବୁଲେଟ ଟ୍ରେନ୍ ଚାଲିବ ଏ ନେଇ ଖୁବ୍ ଶୀଘ୍ର ସର୍ଭେ କାମ ଆରମ୍ଭ କରାଯିବ ଆଗକୁ ଖୁବ୍ ଶୀଘ୍ର ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଅନ୍ୟପଟେ ସ୍ତନ କର୍କଟ ଗର୍ଭାଶୟ କର୍କଟ ରକ୍ତହୀନତା ରୋକିବା ଏବଂ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି ଗର୍ଭାଶୟ କର୍କଟକୁ କିପରି ରୋକାଯାଇପାରିବ ଏହା ଉପରେ ବିଶେଷ ଧ୍ୟାନ ଦିଆଯିବ ନମ୍ବର ସାତ ଲେଖାଶ୍ରୀଙ୍କ ପ୍ରଚାର ଆରମ୍ଭ ବାଲେଶ୍ୱର ପାଇଁ ବିଜୁ ଜନତା ଦଳର ଘୋଷିତ ସାଂସଦୀୟ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଏ ନେଇ ଦଳର ନେତା ଓ କର୍ମୀଙ୍କ ସହିତ ଶ୍ରୀମତୀ ସିଂହାର ସ୍ଥାନୀୟ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ଏହାପରେ ସେ ପ୍ରଚାର ଆରମ୍ଭ କରିଛନ୍ତି ନମ୍ବର ଆଠ ଆଜି ଏପ୍ରିଲ ପନ୍ଦର ତାରିଖ ଓଡ଼ିଶା ବନ୍ଦ ତିନି ମାସ ମଧ୍ୟରେ ପଚାଶ ମାଓବାଦୀ ମୃତ୍ୟୁ ହୋଇଥିବା ନେଇ ସ୍ୱୀକାର କରିଛି ମାଓ ସଂଗଠନ ଏକ ଲିଖିତ ଚିଠି ଜରିଆରେ ସୂଚନା ଦେଇଛି ମାଓ ସଂଗଠନ ତେବେ ଗତ ଦୁଇ ଦଶନ୍ଧିରେ ପାଞ୍ଚ ହଜାରରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏଥିପାଇଁ ଆଜି ଓଡ଼ିଶା ସମେତ ଚାରି ରାଜ୍ୟରେ ବନ୍ଦ ଡାକରା ଦେଇଛି ମାଓ ସଂଗଠନ ଏଥିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ତରଫରୁ ଆରମ୍ଭ କରାଯାଇଥିବା ଜନ ଆନ୍ଦୋଳନକୁ ସରକାର ଦମନ କରି ଚାଲିଛନ୍ତି ବୋଲି କୁହାଯାଇଛି ଆଜି ସାରା ରାଜ୍ୟରେ ମାଓ ସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଛି ନମ୍ବର ଆଠ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ଆଉ ଏକ ନୂଆ ଜିନିଷ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଖୁସି ଖବର ରାଜ୍ୟରେ ଗରିବ ଲୋକମାନଙ୍କୁ ଏବେ ରାସନ କାର୍ଡ଼ରେ ଆଉ ଏକ ସୁବିଧା ମିଳିବ ରାସନ କାର୍ଡ଼ରେ ଯେଉଁମାନେ ଲାଭ ପାଉଛନ୍ତି ସେମାନଙ୍କୁ ସରକାର ଆଉ ଏକ ନୂଆ ଉପହାର ଦେବାକୁ ଯାଉଛନ୍ତି ରାସନ କାର୍ଡ଼ଧାରୀମାନଙ୍କୁ ଗହମ ଚାଉଳ ସହିତ ଚିନି ମଧ୍ୟ ଯୋଗାଇ ଦିଆଯାଇଥାଏ ହେଲେ ଏହି ସୁବିଧାରୁ ଅନେକ ଲୋକ ଚିନି ପାଇବାରୁ ବଞ୍ଚିତ ହେଉଛନ୍ତି କିଛି ଡିଲର ସରକାର ଚିନି ଦେଉନଥିବା ବାହାନା କରୁଥିବା ବେଳେ ଲୋକମାନେ ଚିନି ପାଉନାହାନ୍ତି ତେବେ ଏହି କାରଣରୁ ଅନ୍ତର୍ଦ୍ଦୟ କାର୍ଡ଼ଧାରୀମାନେ ଚିନି ପାଇପାରୁନାହାନ୍ତି ସମବାୟ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପରେ ଏହାକୁ ନେଇ ପ୍ରମୁଖ ନିର୍ଦ୍ଦେଶନାମା ଜାରି କରାଯାଇଛି ତେବେ ଏକ ରିପୋର୍ଟ ଅନୁସାରେ ଅନ୍ତର୍ଦ୍ଦୟ ରାସନ କାର୍ଡ଼ଧାରୀମାନେ ଏଣିକି ଚିନି ପାଇବେ ନମ୍ବର ନଅ ପୁଣି ବଢ଼ିଲା ଆଳୁ ଦର ପନିପରିବା ଦର ବଢ଼ୁଥିବା ବେଳେ ଏବେ ଆଳୁ ଦର ମଧ୍ୟ ଆକାଶଛୁଆଁ ହେଲାଣି ଖାଲି ଏତିକି ନୁହେଁ ମନ ମୁତାବକ ଚଢ଼ା ଦରରେ ଆଳୁ ବିକୁଛନ୍ତି ଖୁଚୁରା ବ୍ୟବସାୟୀମାନେ ସୂଚନା ମୁତାବକ ଭୁବନେଶ୍ୱରସ୍ଥିତ ଆଇଗଣିଆ ପାଇକାରୀ ବଜାରରେ ଛୟାଳିଶ କେଜି ଆଳୁବସ୍ତା ନଅଶହ କୋଡ଼ିଏ ଟଙ୍କାରେ ବିକ୍ରି ହେଉଛି ତେବେ ଦେଖିବାକୁ ଗଲେ କେଜି ପିଛା କୋଡ଼ିଏ ଟଙ୍କା ଦରରେ ଆଳୁ ବିକ୍ରି କରାଯାଉଛି କେବଳ ଆଇଗଣିଆ ନୁହେଁ ଏହା ବ୍ୟତୀତ ଭୁବନେଶ୍ୱରର ଅନ୍ୟ ସବୁ ବଜାରରେ ମଧ୍ୟ ବ୍ୟବସାୟୀମାନେ ଆଳୁ ବିକୁଛନ୍ତି ଯାହାକି ଚଢ଼ା ଦରରେ ଭୁବନେଶ୍ୱରର ଏକ ନମ୍ବର ହାଟରେ ଆଳୁ ଦର କେଜି ପିଛା ଅଠେଇଶ ଟଙ୍କାରେ ବିକ୍ରି ହେଉଛି ତେବେ ଆଳୁ ଗୋଦାମରେ ଏବେ ପଚିଶ ଟଙ୍କାରୁ ସତେଇଶ ଟଙ୍କାରେ ମଧ୍ୟ ଆଳୁ ମିଳୁଛି ଆଗାମୀ ଦିନରେ ଆହୁରି ଆଳୁ ଦର ବଢ଼ିବା ନେଇ ବ୍ୟବସାୟୀମାନେ କହିଛନ୍ତି ନମ୍ବର ଦଶ ଏଫଏଲ୍ ଟାୱାର ଠାରୁ ଉଚ୍ଚାରେ ମଧ୍ୟ ଗଡ଼ିବ ଟ୍ରେନ୍ ଏଣିକି ବାଦଲକୁ ଛୁଇଁବ ଟ୍ରେନ୍ ଏଫିଲ ଟାୟାର ଠାରୁ ପଇଁତିରିଶ ମିଟରରୁ ଅଧିକ ଉଚ୍ଚରେ ଚାଲିବ ଟ୍ରେନ୍ ଏହି ଟ୍ରେନ୍ରେ ତେବେ ଏହି ଟ୍ରେନ୍ ବିଦେଶରେ ନୁହେଁ ବରଂ ଭାରତରେ ଚାଲିବ ଭାରତର ସର୍ବବୃହତ ରେଳ ସେତୁ ନିର୍ମାଣ କାମ ଶେଷ ହୋଇଛି ଚଳିତ ବର୍ଷ ଟ୍ରେନ୍ ଚଲାଇବାକୁ ରେଲୱାଇ ଦ୍ୱାରା ଚେୱାନ୍ ସେତୁ ଖୋଲିବାକୁ ଏବେ ଆଶା କରାଯାଉଛି ଏହା ଜାମ୍ମୁ କାଶ୍ମୀରର ଚେୱାନ୍ ନଦୀ ଉପରେ ନିର୍ମିତ ଖାସ୍ କଥା ହେଉଛି କି ପ୍ୟାରିସ୍ରେ ଥିବା ଏଫ୍ଏଲ୍ ଟାୱାର ଠାରୁ ବି ଅଧିକ ଉଚ୍ଚରେ ଏହି ବ୍ରିଜ୍ ନିର୍ମାଣ କରାଯାଇଛି ଏହି ବ୍ରିଜ୍ରେ ଏବେ ଟ୍ରେନ୍ ଚଳାଚଳ କରିବାକୁ ଭାରତ ଯୋଜନା କରୁଛି ନମ୍ବର ଏଗାର କମିବ ଡାଲିର ମୂଲ୍ୟ ଡାଲିର ହୋର୍ଡ଼ିକୁ ରୋକିବା ଏବଂ ମୂଲ୍ୟ ହ୍ରାସ କରିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଲାଉଛନ୍ତି ଏଭଳି କାର୍ଯ୍ୟରେ ଜଡ଼ିତ ବ୍ୟବସାୟୀମାନଙ୍କୁ ସରକାର ଚେତାବନୀ ମଧ୍ୟ ଦେଇଛନ୍ତି ଡାଲି ରଖିବା ପାଇଁ ଜରୁରୀ ସାମଗ୍ରୀ ଅଧିନିୟମ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସରକାରୀ ବିବୃତ୍ତି ଅନୁସାରେ ଅନୁସାରେ ଡାଲି ଷ୍ଟକ୍ ଉପରେ ଅନଲାଇନ୍ ମନିଟରିଂ ଆଭାସ ମାଧ୍ୟମରେ ଗ୍ରାହକ ବ୍ୟାପାର ସଚିବଙ୍କ ସହିତ ଡାଲି ଶିଳ୍ପ ପ୍ରତିନିଧିମାନେ ବାରମ୍ବାର ବୈଠକ ପରେ ଏହା ସ୍ପଷ୍ଟ ହୋଇଛି ଏହା ସହିତ ଘରୋଇ ବଜାରରେ ଡାଲିର ମୂଲ୍ୟ କମାଇବାକୁ ଏବେ ଉପଲବ୍ଧତା ବୃଦ୍ଧି ପାଇଁ ମିଆଁମାରରୁ ଅଧିକ ଆମଦାନୀ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ନମ୍ବର ବାର ଚାରିଧାମ ଯାତ୍ରା ପାଇଁ ଆରମ୍ଭ କରାଯିବ ପଞ୍ଜିକରଣ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚାରିଧାମ ଯାତ୍ରା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରାଯାଇଛି ବିଭାଗ ପକ୍ଷରୁ ପଞ୍ଜିକରଣ ଆକାଉଣ୍ଟର କାମ ଆରମ୍ଭ କରାଯାଇଛି ଚାରିଧାମ ଯାତ୍ରୀଙ୍କ ପାଇଁ ପଞ୍ଜିକରଣ କରାଇବା ଲାଗି ଚଳିତ ବର୍ଷ ଛଅଟି କାଉଣ୍ଟର କରାଯିବ ମେ ପ୍ରଥମ ସପ୍ତାହରୁ କାଉଣ୍ଟରମାନଙ୍କରେ ଯାତ୍ରୀମାନଙ୍କର ପଞ୍ଜିକରଣ ଆରମ୍ଭ କରାଯିବ ଉତ୍ତରାଖଣ୍ଡରେ ମେ ଦଶ ତାରିଖରେ ଗଙ୍ଗେତ୍ରୀ ଓ ଯମୁନତ୍ରୀ କବାଟ ଖୋଲିବା ସହିତ ଚାରିଧାମ ଯାତ୍ରା ଆରମ୍ଭ କରାଯିବ ଏମିତିରେ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ଚାରିଧାମ ଯାତ୍ରା ନିମନ୍ତେ ଅନଲାଇନ୍ ପଞ୍ଜିକରଣ ସୁବିଧା ମଧ୍ୟ ଦିଆଯାଉଛି ଯେଉଁଥିରେ ଦେବଭୂମି ଉତ୍ତରାଖଣ୍ଡରେ ତୀର୍ଥଯାତ୍ରା କରିବାକୁ ଆଗ୍ରହୀ ଥିବା ଶ୍ରଦ୍ଧାଳୁମାନେ ଘରେ ବସି ପଞ୍ଜିକରଣ କରିପାରିବେ ନମ୍ବର ତେର ପୁଣି ବଢ଼ିଲା ସୁନା ଦର ପୁଣି ବଢ଼ିଲା ସୁନା ଦର ଦଶ ଗ୍ରାମ ପ୍ରତି ସଇଁତିରିଶ ହଜାର ଟଙ୍କା ଅତିକ୍ରମ କରିଛି ସୁନା ଦର ବିଶ୍ୱ ବଜାରରେ ଲାଗି ରହିଥିବା ଅସ୍ଥିରତା କାରଣରୁ ସୁନା ଦର ବଢ଼ି ଚାଲିଛି ଭାରତୀୟ ବଜାରରେ ଚବିଶ କ୍ୟାରେଟ୍ ସୁନା ଦର ଦଶ ଗ୍ରାମ ପ୍ରତି ବାସ୍ତରି ହଜାର ପାଞ୍ଚଶହ ପଚାଶ ଟଙ୍କା ମୂଲ୍ୟ ରହିଛି ବାଇଶ କ୍ୟାରେଟ୍ ସୁନା ଦଶ ଗ୍ରାମ ପିଛା ଛଅଷଠି ହଜାର ପାଞ୍ଚଶହ ଟଙ୍କା ମୂଲ୍ୟ ରହିଛି ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବାଇଶ କ୍ୟାରେଟ୍ ସୁନା ଛଅଷଠି ହଜାର ପାଞ୍ଚଶହ ଟଙ୍କା ଏବଂ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ବାସ୍ତରି ହଜାର ପାଞ୍ଚଶହ ପଚାଶ ଟଙ୍କା ଦାମ୍ ରହିଛି ସେପଟେ ରୂପା ଦର ବୃଦ୍ଧି ପାଇ କିଲୋଗ୍ରାମ୍ ପିଛା ପଞ୍ଚାଅଶୀ ହଜାର ପାଞ୍ଚଶହ ଟଙ୍କା ହୋଇଛି ଗତ ଛଅ ମାସ ମଧ୍ୟରେ ତେର ହଜାର ଟଙ୍କାରୁ ଅଧିକ ମହଙ୍ଗା ହୋଇଛି ସୁନା ଦର ନମ୍ବର ଚଉଦ ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ଭୟଙ୍କର ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ ଇସ୍ରାଏଲ ଉପରେ ଶତାଧିକ ଡ୍ରୋନ୍ ମିଶାଇଲ ଆକ୍ରମଣ କରିଛି ଇରାନ ଗତକାଲି ରାତିରେ ଶହ ଶହ ସଂଖ୍ୟାରେ ମିଶାଇଲ ଇସ୍ରାଇଲ ଉପରେ ମାଡ଼ ହୋଇଛି ଇରାନର ସମସ୍ତ ଡ୍ରୋନ୍କୁ ଇସ୍ରାଏଲ ଆଇରନ୍ ମୋଡ଼ ଚିହ୍ନଟ କରିଛି ଡ୍ରୋନ୍ରେ ବାଲାଷ୍ଟିକ୍ ମିଶାଇଲ ସହିତ କ୍ରୁଜ୍ ମିଶାଇଲ ମୁତୟନ ହୋଇଥିବା ନେଇ ଇସ୍ରାଏଲ ସେନା ପକ୍ଷରୁ ସୂଚନା ଦିଆଯାଇଛି ତେବେ ଇସ୍ରାଏଲ ଇରାନ ଯୁଦ୍ଧ ଆଶଙ୍କା ମଧ୍ୟରେ ବୟାନ ଜାରି କରିଛି ଭାରତ ଭାରତ ପକ୍ଷରୁ ଇସ୍ରାଏଲ୍ର ଭାରତୀୟ ଦୂତାବାସ ରବିବାର ଦିନ କହିଛି କି ସମସ୍ତ ଭାରତୀୟ ନାଗରିକମାନେ ଶାନ୍ତ ରହିବା ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ସୁରକ୍ଷା ପ୍ରୋଟୋକଲ୍କୁ ପାଳନ କରିବାକୁ କୁହାଯାଇଛି ନମ୍ବର ପନ୍ଦର ଭାରତର ଦ୍ରୁତ ଗତିରେ ବଢ଼ୁଛି ମୋବାଇଲ ଉତ୍ପାଦନ ଦେଶରେ ମୋବାଇଲ ଫୋନ୍ ଉତ୍ପାଦନ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି ଆକଳନ କରାଯାଉଛି ଯେ ଦୁଇହଜାର ଚବିଶ ପଚିଶ ଆର୍ଥିକ ବର୍ଷରେ କାରବାର ଚାରିଲକ୍ଷ କୋଟି ଟଙ୍କା ଅତିକ୍ରମ କରି ଚାରି ଦଶମିକ ଦଶ ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ସରକାରୀ ତଥ୍ୟ ଅନୁସାରେ ବିଗତ ଦଶ ବର୍ଷ ମଧ୍ୟରେ ଭାରତରେ ମୋବାଇଲ ଫୋନ୍ ଉତ୍ପାଦନ ସତରଶହ ପ୍ରତିଶତ ବୃଦ୍ଧି ପାଇଛି ସୂଚନା ଥାଉ କି ସୂଚନା ଥାଉ କି ବର୍ଷକ ତଳେ ମୋବାଇଲ ଫୋନ୍ ଉତ୍ପାଦନ ଯେତିକି ଟଙ୍କାରେ ରହିଥିଲା ବର୍ତ୍ତମାନ ପ୍ରାୟ ସତରଶହ ପ୍ରତିଶତ ବୃଦ୍ଧି ଘଟିଥିବା ନେଇ ଆକଳନ କରାଯାଉଛି ନମ୍ବର ଷୋହଳ ଏମ୍ଏସ୍ ଧୋନିଙ୍କ ଆଉ ଏକ ରେକର୍ଡ଼ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ହାଇଭୋଲ୍ଟେଜ୍ ମ୍ୟାଚ୍ ଏହି ମ୍ୟାଚ୍ରେ ଏକ ସ୍ପେଶାଲ ଉପଲବ୍ଧି ହାସଲ କରିଛନ୍ତି ଚେନ୍ନାଇର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଏହି ମ୍ୟାଚ୍ରେ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଦୁଇଶହ ପଚାଶ ତମ ମ୍ୟାଚ୍ ଖେଳିଛନ୍ତି ଆଇପିଏଲ୍ ଇତିହାସରେ କୌଣସି ଗୋଟିଏ ଦଳ ପାଇଁ ଦୁଇଶହ ପଚାଶରୁ ଅଧିକ ମ୍ୟାଚ୍ ଖେଳିବାରେ ଦ୍ୱିତୀୟ ଖେଳାଳି ପାଲଟିଛନ୍ତି ଧୋନି ଏହା ପୂର୍ବରୁ ବାଙ୍ଗାଲୋରର ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ଏହି ଉପଲବ୍ଧି ହାସଲ କରିସାରିଛନ୍ତି ଚଳିତ ବର୍ଷ ଧୋନି ଅଧିନାୟକ ପଦରୁ ଇସ୍ତଫା ଦେବା ପରେ ୱିକେଟ୍ କିପର୍ ଭାବରେ ଖେଳୁଛନ୍ତି ନମ୍ବର ସତର ସିକ୍ସର କିଙ୍ଗ ରୋହିତ ଶର୍ମା ୱାଙ୍କଡ଼ା ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ହାଇଭୋଲ୍ଟେଜ୍ ମ୍ୟାଚରେ ଚେନ୍ନାଇ ବିପକ୍ଷ ମ୍ୟାଚରେ ଛକା ମାରି ଏକ ବୃହତ୍ ରେକର୍ଡ଼ କରିଛନ୍ତି ନିଜ ନାମରେ ଟି ଟ୍ୱେଣ୍ଟି କ୍ରିକେଟ ଇତିହାସରେ ଭାରତର ତଥା ଏସିଆର ପ୍ରଥମ ଖେଳାଳି ଭାବରେ ପାଞ୍ଚଶହ ଛକା ମାରିଛନ୍ତି ରୋହିତ ଶର୍ମା ଚେନ୍ନାଇ ବିପକ୍ଷ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ଟି ଟ୍ୱେଣ୍ଟି ଫର୍ମାଟ୍ରେ ଚାରିଶହ ସତାଲବେଟି ଛକା ମାରିଥିବା ବେଳେ ଏହି ମ୍ୟାଚରେ ତୃତୀୟ ଛକା ମାରିବା ସହିତ ପାଞ୍ଚଶହ ଛକା ମାରିବାର ରେକର୍ଡ ନିଜ ନାମରେ କରିଛନ୍ତି